ଶୁଭ ସକାଳ, ଜୟ ମହାକାଳ। ଆଜିର ଗଳ୍ପ ଦିନା ମାଷ୍ଟ୍ରେ। ରଣପୁର ଗ୍ରାମର ଜଗନ୍ନାଥ ବିଦ୍ୟା ମନ୍ଦିର ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୀନବନ୍ଧୁ ପ୍ରଧାନ। ଗାଁର ଛୋଟଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସିଏ ଦିନା ମାଷ୍ଟର ଭାବେ ବହୁତ ସୁପରିଚିତ। ଏବେ ଅବଶ୍ୟ ସେ ଅବସର ଗ୍ରହଣ କରିସାରିଲେଣି, କିନ୍ତୁ ଅବସର ଗ୍ରହଣ କରିବା ପରେ ମଧ୍ୟ ସେ ଆଗରୁ ଯେମିତି ଛୋଟ ପିଲାମାନଙ୍କୁ ନିଜ ଘରେ ବିନା ମୂଲ୍ୟରେ ମାଗଣାରେ ପଢ଼ାନ୍ତି, ଏବେ ବି ମଧ୍ୟ ତାଙ୍କ ଘରକୁ ଯାଇକି ତୁମେ ଦେଖିପାରିବ, ସିଏ ଏବେ ସକାଳେ ଏବଂ ସନ୍ଧ୍ୟାବେଳେ ସବୁବେଳେ ତାଙ୍କ ଘରେ ଛୋଟ ପିଲାଙ୍କର ରେଳି। ସତରେ ସେ କୋଉ ସୁଖ ପାଆନ୍ତି ଛୋଟ ପିଲାଙ୍କୁ ପାଠ ପଢ଼େଇ, ଏହା ଭଗବାନଙ୍କୁ ହିଁ ଜଣା। ପରିବାର କହିଲେ ତାଙ୍କର ଦୁଇ ପୁଅ, ଜଣେ ବଡ଼ ପୁଅ ଶ୍ରୀହରି, ସାନ ପୁଅ ନରହରି। ବଡ଼ ପୁଅ ଶ୍ରୀହରି ଭୁବନେଶ୍ୱରରେ ବଡ଼ ଅଫିସରେ ଚାକିରି କରନ୍ତି। ସାନ ପୁଅ ନରହରି ଅଧିକା ପାଠ ପଢ଼ିଲେନି, ଗାଁରେ ବାପାଙ୍କ ସାଙ୍ଗରେ ରହିବା ପାଇଁ ଗ୍ରାଜୁଏସନ ପରେ ଗାଁର ଚାଷବାସରେ ମୁଣ୍ଡ ପୁରେଇଲେ ଏବଂ ଚାଷବାସ ହିଁ ସମ୍ଭାଳନ୍ତି। ଶ୍ରୀହରି ଭୁବନେଶ୍ୱରରେ ଚାକିରି କରିବା ସମୟରେ ଜଣକୁ ଭଲ ପାଇ ବିବାହ କରି ସେ ସେଇ ଭୁବନେଶ୍ୱରରେ ହିଁ ରହିଗଲେ। ହେଲେ ବିବାହ ପରଠାରୁ କେବେ ତାଙ୍କ ସ୍ତ୍ରୀ କେବେ ଗାଁକୁ ଆସିନାହାନ୍ତି। ଶ୍ରୀହରି ବହୁତ କମ ସମୟରେ ଗାଁକୁ ଆସନ୍ତି, ବହୁତ କମ ସମୟରେ ଗାଁକୁ ଆସନ୍ତି, ଗାଁକୁ କମ ସମୟ ରହିକି ପୁଣି ଥରେ ଭୁବନେଶ୍ୱରକୁ ଫେରିଯାଆନ୍ତି। ନରହରି, ସାନ ପୁଅ ନରହରି, ସିଏ ମଧ୍ୟ ବିବାହ କରିଛନ୍ତି। ବିବାହ କରି ତାଙ୍କର ଗୋଟେ କୁନି ପୁଅ, ନା ତାର ଶୁଭ। ସେଇଭଳି ଶ୍ରୀହରି, ସିଏ ମଧ୍ୟ ବିବାହ କରି ତାଙ୍କର ଗୋଟେ କୁନି ପୁଅ, ଯାହାର ନାଁ ପୁପୁନ। ଦିନା ମାଷ୍ଟର ଶୁଣିଥିଲେ ଯେବେ ପୁପୁନର ଜନ୍ମ ହୋଇଥିଲା, ହେଲେ ଜନ୍ମ ପରଠାରୁ ଏପର୍ଯ୍ୟନ୍ତ କେବେ ତାଙ୍କର ବଡ଼ ବୋହୂ କିମ୍ବା ତାଙ୍କର ନାତି ପୁପୁନ କେବେ ଗାଁକୁ ଆସନ୍ତିନି। ଯେତେବେଳେ ଗାଁକୁ ଆସନ୍ତି, କେବଳ ଶ୍ରୀହରି ଆସନ୍ତି। ଗାଁକୁ ଆସି ସକାଳେ ଆସି 4ଟା ବେଳେ ଫେରିଯାଆନ୍ତି। ଦିନା ମାଷ୍ଟରଙ୍କର ବହୁତ ଇଚ୍ଛା ହୁଏ କି ନାତିକି ଥରେ ମୁଁ ଦେଖିବି। ମୁଁ ଏତେ ଅନ୍ୟ ପିଲାଙ୍କୁ ପଢଉଛି, ଅନ୍ୟ ପିଲାଙ୍କୁ ଗେହ୍ଲା କରୁଛି, ଅନ୍ୟ ପିଲାଙ୍କୁ ବହୁତ ଭଲ ପାଇବା ଦଉଛି, ହେଲେ ମୁଁ ମୋ ନିଜ ନାତିଟାକୁ ଦେଖିପାରୁନି। ସେ ଅଫସୋସଟା ତାଙ୍କ ମନ ଭିତରେ ବହୁତ ଦିନ ହେଲା ବସା ବାନ୍ଧି ଦେଇଥିଲା। ଏମିତି ଗୋଟିଏ ବର୍ଷ ଗଲା, ଗୋଟିଏ ବର୍ଷରୁ 2 ବର୍ଷ ହେଲା, 2 ବର୍ଷରୁ 3 ବର୍ଷ ହେଲା। ଦୀନବନ୍ଧୁଙ୍କ ହୃଦୟ ଆଉ ମାନିଲାନି। ଶେଷରେ ନିଜର ଏଇ ପାଠ ପଢାରୁ ବିରତି ନେଇ ଗୋଟେ ଥର ସେ ବାହାରିଲେ ଭୁବନେଶ୍ୱର ଯିବେ ଏବଂ ଶ୍ରୀହରିର ପୁଅ ପୁପୁନକୁ ଦେଖା କରିବେ। ସକାଳୁ ବାହାରି ନୂଆ ଡ୍ରେସ୍ ପିନ୍ଧି, କାନ୍ଧରେ ଗାମୁଛା ପକେଇ ଘରେ କହିଦେଲେ କି ମୁଁ ଆଜି ଯାଉଛି ଶ୍ରୀହରି ପାଖକୁ, ଦରକାର ପଡ଼ିଲେ ମୁଁ ଅଧିକା ଦିନ ସେଠି ରହିଯାଇପାରିବି। ନରହରି ତାଙ୍କୁ ନେଇ ବସରେ ବସେଇ ଦିଅନ୍ତି। ବସରେ ବସିଲା ବେଳେ ତାଙ୍କ ମନରେ ବହୁତ କିଛି ସ୍ୱପ୍ନ ଉଙ୍କି ମାରୁଥାଏ। ମୁଁ ଯାଇ ଯେତେବେଳେ ମୋ ନାତିକି ଦେଖା କରିବି, ମୁଁ କ'ଣ କହିବି? ମୋ ନାତି ମତେ ଦେଖି ମତେ କେତେ ଖୁସି ହେଇଯିବ। ମୁଁ ତ କାହାକୁ କିଛି ଜଣେଇନି, ଆଜି ତାଙ୍କ ଘରକୁ ଯାଉଛି, ମତେ ଦେଖିଲେ ସେମାନେ ବହୁତ ଖୁସି ହେଇଯିବେ। ନାତି ନାତିଆଟା ମୋର ମତେ ଧରିକି ବହୁତ ଖୁସି ହେଇଯିବ, ଜେଜେ ଜେଜେ ବୋଲି ମତେ ଛାଡ଼ିବନି। ଏମିତି ଭାବନା ରାଇଜରେ ବୁଲୁ ବୁଲୁ ହଠାତ୍ ଯାଇ ବରମୁଣ୍ଡା ବସ୍ ଷ୍ଟପେଜ ଯାଇ ପହଞ୍ଚି ଯାଆନ୍ତି। ବରମୁଣ୍ଡା ବସ୍ ଷ୍ଟପେଜରୁ ଯେବେ ଯାଇ ଶ୍ରୀହରିଙ୍କ ଘରେ ଯାଇ ପହଞ୍ଚି ଯାଆନ୍ତି, ପହଞ୍ଚି ଯାଇ ଯେତେବେଳେ କଲିଂ ବେଲ୍ ମାରନ୍ତି, ଶ୍ରୀହରି ବାପାଙ୍କୁ ଦେଖି ଭୂମିଷ୍ଠ ପ୍ରଣାମ ହୁଅନ୍ତି। ବାପାଙ୍କୁ ଦେଖି ବହୁତ ଖୁସି ହୁଅନ୍ତି ଏବଂ ଘରକୁ ପାଛୋଟି ନେଇଯାଆନ୍ତି। କିନ୍ତୁ ଅଜାଙ୍କ ମୁଣ୍ଡରେ ପଶିଥାଏ, ନାତିକି ମୁଁ କେମିତି ଆଗ ଦେଖିବି? ସେଇ ସମୟରେ ଶ୍ରୀହରିଙ୍କୁ ତାଙ୍କ ଅଫିସରୁ ଗୋଟେ ଫୋନ ଆସେ। ଶ୍ରୀହରି ତାଙ୍କ ବାପାଙ୍କୁ କୁହନ୍ତି କି ବାପା, ମୋର ଗୋଟେ ଅଫିସରୁ ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ମତେ ଯିବାକୁ ପଡିବ, ମୁଁ ଏଇ ଗଲି ଆଉ ଆସିଲି। କିଛି ସମୟ ଭିତରେ ଏଇ ଅତ୍ୟାବଶ୍ୟକ କାମ ଗୋଟେ ଯାଇ କରିଦେଇକି ମୁଁ ସାଙ୍ଗେ ସାଙ୍ଗେ ଫେରି ଆସୁଛି। ହେଲେ ସେ ପର୍ଯ୍ୟନ୍ତ ତୁମେ ଥିବ ଏବଂ ମୁଁ ମୋର କାମ ସାରିକି ଯେତେବେଳେ ଆସିବି, ଆମେ ବସି ବହୁତ ଗପ କରିବା ଏବଂ ତୁମେ ବହୁତ ଦିନ ଆମ ସାଙ୍ଗରେ ରହିବ, ଆମ ସାଙ୍ଗରେ ବହୁତ ଦିନ ଯେମିତି ରହିବ। ଠିକ ଅଛି ବାପା, ମୁଁ ଏବେ ଯାଉଛି ଏବଂ ଆସିବି ସାଙ୍ଗେ ସାଙ୍ଗେ। ଯେତେବେଳେ ଶ୍ରୀହରି କହିକି ଯାଇଛନ୍ତି, ସେତେବେଳେ କୁନି ପୁଅ ପୁପୁନ ଆସିଛନ୍ତି। କୁନି ପୁଅ ପୁପୁନକୁ ଦେଖିକି ଜେଜେ କହୁଛନ୍ତି, "ତୁମେ ପୁପୁନ ନା? ତୁମେ ପୁପୁନ ନା? ମୁଁ ତୁମର ଜେଜେ।" ପୁପୁନ କହିଲେ, "ଜେଜେ, ମୁଁ ତୁମକୁ ଜାଣେ। ତୁମ କଥା ବାବା ମୋର ସବୁବେଳେ କୁହନ୍ତି। ତୁମ ଫଟୋ ମତେ ସବୁବେଳେ ଦେଖାନ୍ତି। କିନ୍ତୁ ଦୁଃଖର କଥା କି ମାମା ମତେ କେବେ ଛାଡ଼ନ୍ତିନି ବାପାଙ୍କ ସାଙ୍ଗରେ ଗାଁକୁ ଯିବାକୁ। ହେଲେ ଗାଁକୁ ଯିବାକୁ ମୋର ପ୍ରବଳ ଇଚ୍ଛା ହୁଏ। ମୋର ବହୁତ ଇଚ୍ଛା ହୁଏ ଗାଁରେ ଯିବି, ମୋ ଦାଦା, ମୋ ଖୁଡ଼ି, ମୋ ଭାଇ, ମୋ ଅଜା, ମୋ ସମସ୍ତଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା ହୁଏ। କିନ୍ତୁ ମୋ ମାମା ମୋର ଜମା ଛାଡ଼ନ୍ତିନି ଘରକୁ ଯିବା ପାଇଁ।" ଜେଜେ ବାଟରେ ନାତି ପାଇଁ ନେଇଥିବା ଚକୋଲେଟ ତାଙ୍କୁ ହାତକୁ ଦିଅନ୍ତି। ପାଞ୍ଚ ଛଅଟି ଚକୋଲେଟ ନେଇଥିବା ଜରିଟାକୁ ଯେବେ ଦିଅନ୍ତି ନାତିଆ ହାତରେ, ନାତି ଦେଖିକି ବହୁତ ଖୁସି ହେଇଯାଏ। "ଜେଜେ, ତୁମେ ମୋ ପାଇଁ ଆଣିଛ? ଜେଜେ, ତୁମେ ଚକୋଲେଟ ମୋ ପାଇଁ ଆଣିଛ? ଜେଜେ, ତୁମେ ବହୁତ ଭଲ। ଜେଜେ, ତୁମେ ବହୁତ ଭଲ ପାଅ। ମୁଁ ତୁମକୁ ବହୁତ ଭଲ ପାଇବି। ମୁଁ ତୁମକୁ ବହୁତ ଭଲ ପାଇବି। ଜେଜେ, ଆସ, ଆମେ ଆଜି ବସିକି ବହୁତ ସାରା ଗପ କରିବା।" ସେଇ ଟାଇମରେ ବଡ ବୋହୂ ଆସନ୍ତି। ବଡ ବୋହୂ ଆସି ଯେବେ ଦେଖନ୍ତି କି ତାଙ୍କ ଶ୍ୱଶୁର ଆସିଛନ୍ତି ଏବଂ ପୁପୁନ ହାତରେ ଚକୋଲେଟ, ସେ ସଙ୍ଗେ ସଙ୍ଗେ ପୁପୁନ ହାତର ଚକୋଲେଟଟାକୁ ଝାମ୍ପି ନେଇ କୁହନ୍ତି, "ପୁପୁନ, ତୁମକୁ କେତେ ଥର କୁହାହେଲା ଚକୋଲେଟ ତୁମେ ଖାଇବନି ବୋଲି? ଛୋଟ ପିଲା ତୁମେ, ବିକଳ ହେଇ ଚକୋଲେଟ ମାଡି ବସୁଛ। ତୁମେ ଆଗ ଭାବିବାର ଅଛି ସେ କୋଉଠୁ ଆସିଛନ୍ତି, ହାତ ଧୋଇଛନ୍ତି ନା ନାହିଁ। ଯୋଉଠୁ ଯିଏ ଆସିଲା, ଯାହା ଦେଇଦେଲା, ତୁମେ ଆଣି ତାକୁ ରଖିଦଉଛ, ପାଖରେ ରଖିଦଉଛ। ସେମାନଙ୍କର ତ କିଛି ନାହିଁ। ସେମାନେ ତ ଗାଁ ଲୋକ। ସେମାନେ ସେମାନଙ୍କର ଖାଇବା ପିଇବା ପ୍ରତି କିଛି ହିଁ ଦୃଷ୍ଟି ନଥାଏ। କିନ୍ତୁ ତୁମେ ବି ମତେ ନ ପଚାରି ଚକୋଲେଟ ନେଇଯାଉଛ।" କହିକି ଦିନା ମାଷ୍ଟରଙ୍କ ଆଗରେ ସେ ଚକୋଲେଟ ନେଇ ଚକୋଲେଟଟା ଡଷ୍ଟବିନରେ ପକେଇ ଦିଅନ୍ତି। ଦିନା ମାଷ୍ଟରଙ୍କୁ ବହୁତ ଖରାପ ଲାଗେ। ଦିନା ମାଷ୍ଟରଙ୍କୁ ଏତେ ଖରାପ ଲାଗେ କି ସିଏ କାହାକୁ ନ ଚାହିଁ ମୁହଁ ତଳକୁ ପୋତି ଦିଅନ୍ତି, କାହିଁକି କି ତାଙ୍କ ଆଖିରୁ ଲୁହ ଝରି ପଡୁଥାଏ। ବୋହୂର ଏତାଦୃଶ କଥା ଶୁଣି ତାଙ୍କ ପାଦ ତଳୁ ମାଟି ଖସିଗଲା। ଆକାଶ ଯେମିତି ତାଙ୍କୁ ଲାଗିଲା ଯେମିତି ଆକାଶଟା ଯେମିତି ଛିଣ୍ଡି ପଡୁଛି। କଳା ବାଦଲ, ଆକାଶରେ ଉଡୁଥିବା କଳା ବାଦଲ ଯେମିତି କିଛି ସମୟ ପରେ ଯେମିତି ବରସିଯିବ। କେହି ଦିନା ମାଷ୍ଟରଙ୍କ ଆଖିରେ ଲୁହ ଚାଲି ଆସୁଥାଏ। ଦିନା ମାଷ୍ଟର ବହୁତ ଚେଷ୍ଟା କଲେ ସେ ଲୁହଟାକୁ ଅଟକେଇବାକୁ, ହେଲେ ସେ ଅମାନିଆ ଲୁହ ସିଏ କଣ ବୋଲ ମାନିବ କି? ସିଏ ଝରି ପଡିଲା। ଦିନା ମାଷ୍ଟରଙ୍କର ଆଖିର ଲୁହ ଦେଖି ସେ ପାଖରେ କେହି ଆହା କହିବାକୁ କେହି ନଥିଲେ। କେବଳ କାନ୍ଧରେ ପଡିଥିବା ତାଙ୍କ ଗାମୁଛା ମନେ ମନେ ଯେମିତି ବହୁତ ଦୁଃଖ କରୁଥାଏ, ଦିନା ମାଷ୍ଟରଙ୍କ ଆଖିରେ ଆଜି ଲୁହ ଆସିଗଲା। ଦିନା ମାଷ୍ଟରେ ତାଙ୍କ କାନ୍ଧରେ ପଡିଥିବା ଗାମୁଛାଟାକୁ ଆଣି ଆଖିର ଲୁହ ପୋଛି ଦିଅନ୍ତି ଏବଂ ବୋହୂକୁ କହି ଆସନ୍ତି, "ମାରେ, ମୋର ତ ଗାଁକୁ ବସର ଟାଇମ ହେଇଗଲାଣି। ଶ୍ରୀହରି ଆସିଲେ କହିଦବ କି ବାପାଙ୍କର ବସ୍ ଟାଇମ ହେଇଗଲାଣି ଆଉ ସେ ଫେରିଗଲେ ଗାଁ। ଭଗବାନ ତୁମକୁ ବହୁତ ଖୁସିରେ ରଖନ୍ତୁ। ପୁଅ ତୁମର ବହୁତ ଖୁସିରେ ରହୁ, ବହୁତ ନାଁ କମଉ। ଶ୍ରୀହରିଙ୍କୁ ଆସିଲେ ଏତିକି କହିଦବ, ମୁଁ ଗାଁକୁ ଫେରି ଯାଉଛି।" କହିକି ଦିନା ମାଷ୍ଟର ଗାଁକୁ ଫେରିଲେ। ଗାଁକୁ ଫେରିବା ବାଟରେ ଯେବେ ବସରେ ବସିକି ଫେରୁଥାନ୍ତି, ଦିନା ମାଷ୍ଟର ବସରେ ବସି ଭାବୁଥାନ୍ତି, ଗାଁର ଅନ୍ୟ ପିଲାମାନଙ୍କୁ, ଅନ୍ୟ ଛୋଟ ବଡ ପିଲାମାନଙ୍କୁ କୋଳେଇ କାଖେଇ ମୁଁ ଏତେ ବଡ କଲି। ପର ପିଲା ହେଇକି ବି ସେମାନେ ମତେ ଏତେ ଭଲ ପାଆନ୍ତି, ଏତେ ସମ୍ମାନ କରନ୍ତି, ଏତେ ସ୍ନେହ କରନ୍ତି। ଆଜି ମୁଁ ମୋ ନିଜ ପିଲାଟାକୁ ବି ଚକୋଲେଟଟେ ଦେଇପାରିଲିନି। ଆଧୁନିକତାର ମାନେ କଣ ଏଇଆ? ସଂସ୍କାରର ମାନେ କଣ ଏଇଆ? ଆମେ ଆଧୁନିକତା ହବା ତା ମାନେ ଆମର ସଂସ୍କୃତି, ପରମ୍ପରା, ସ୍ନେହ, ଶ୍ରଦ୍ଧା କଣ ଏଗୁଡ଼ାକୁ ଆମେ ଭୁଲିଯିବା? ଏବେକା ଦୁନିଆ ଯେବେ ଆଧୁନିକତା ଦୁନିଆ ଆଡ଼କୁ ଯାଉଛି, ବାସ୍ତବିକତା ଠାରୁ ସେ ଦୂରେଇ ଯାଉଛି। ବ୍ୟବହାରରେ ତାର ପରିବର୍ତ୍ତନ ଆସୁଛି। ସ୍ନେହର ମାନେ ସିଏ ବୁଝୁନାହିଁ, ଶ୍ରଦ୍ଧାର ମାନେ ବି ସିଏ ବୁଝୁନାହିଁ, ପ୍ରକୃତ ଭଲ ପାଇବା କାହାକୁ କୁହନ୍ତି ସେଗୁଡ଼ାକୁ ବି ସେ ଜାଣିପାରୁନାହିଁ। ଦୀନବାବୁ ଏଇ କଥା ଭାବି ଭାବି ଗାଁକୁ ଫେରିଲେ। ଗାଁକୁ ଯେବେ ଗାଁର ଷ୍ଟପେଜରୁ ଯେବେ ବସ୍ରୁ ଓହ୍ଲାନ୍ତି, ଗାଁର ଲୋକମାନେ ତାଙ୍କୁ ବହୁତ ଖୁସିରେ ତାଙ୍କୁ ପାଛୋଟି ନିଅନ୍ତି। ସେତେବେଳେ ତାଙ୍କୁ ଦୀନବନ୍ଧୁ ବାବୁଙ୍କୁ ଲାଗିଲା, ପ୍ରକୃତ ଭଲ ପାଇବା, ପ୍ରକୃତ ସ୍ନେହର ମାନେ କଣ? ସହର ଯୋଉଟା କି ଦେଖିବାକୁ ବହୁତ ସୁନ୍ଦର, ହେଲେ ସେଠି ସ୍ନେହ ଶ୍ରଦ୍ଧା ବୋଲି ଜିନିଷଟା କାହା ପାଖରେ ନାହିଁ। ହେଲେ ଗାଁ ଯୋଉଟା ଦେଖିବାକୁ ଅନ୍ୟମାନଙ୍କ ପାଇଁ ଭଲ ନ ହେଇପାରେ, କିନ୍ତୁ ହୃଦୟ ପିନ୍ଧିବା ପାଇଁ ଲୋକମାନଙ୍କର ଏଠି ଅଭାବ ନଥାଏ। ଏଠି ଲୋକମାନେ ବହୁତ ସରଳ, ନିରୀହ। ଅନ୍ୟ ଲୋକଙ୍କର ଭାବନାକୁ ସେମାନେ ବୁଝିପାରନ୍ତି, ସ୍ନେହକୁ ସେମାନେ ବୁଝିପାରନ୍ତି। ଦୀନା ମାଷ୍ଟ୍ରେ ତା ପରଠାରୁ କେବେ ସହରକୁ ବି ଯାଇନାହାନ୍ତି, ତାଙ୍କ ନାତିକି ବି କେବେ ଦେଖିନାହାନ୍ତି ଏବଂ ତା ପରଠାରୁ ଶ୍ରୀହରି ବାବୁ ବି କେବେ ଗାଁକୁ ଫେରିନାହାନ୍ତି। ଆଶା କରେ ଗଳ୍ପଟା ଆପଣଙ୍କୁ ଭଲ ଲାଗିଥିବ। ଶୁଭ ସକାଳ, ଜୟ ମା।